ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାମୀ ଆଣିଥିଲେ ଦେଶୀ ଚିକେନ୍ କିଛି ଖବର ନ ଦେଇ। ଯୋଗକୁ ଘରେ ସବୁ ମସଲା ଥିଲା। ମୁଁ ଭାବିଲି ଚିକେନ୍ ହେଇଯିବ ଫଟାଫଟ। ସେଠୁ ତାପରେ କାମରେ ଲାଗି ପଡ଼ିଲି। ଚିକେନ୍କୁ ପୁରା ଭଲ ଭାବରେ ଧୋଇକି ତା ଦେହରେ ହଳଦୀ ଗୁଣ୍ଡ ଆଉ ତା ଦେହରେ କିଛି ସୋରିଷ ତେଲ ପକାଇକି ଭଲସେ ଗୋଳେଇ ଦେଲି। ତା ଦେହରେ କିଛି ଲେମ୍ବୁ ପକାଇକି ବି ତାକୁ କିଛି ସମୟ ପାଇଁ ଢାଙ୍କିକି ରଖିଦେବେ। ଏପଟରେ ଆଳୁ ମୁଁ ବସାଇ ଦେଇଥିଲି କଢ଼େଇରେ। ଦେଖନ୍ତୁ, ଆଳୁ ବି ହେଇଗଲାଣି। ଏପଟରେ ମସଲା ବି। ତାପରେ ନେଇ ଆସିଲି ପିଆଜ ରସୁଣ କାଟିବା ପାଇଁ, ମସଲା ରେଡ଼ି କରିବା ପାଇଁ। ମସଲା ବି ପିଆଜ ରସୁଣ କାଟିକି ମସଲା ପାଇଁ ରେଡ଼ି କରିଦେଲି। ରେଡ଼ି କରିଦେଇକି ଏଠି କିଛି ପିଆଜ, କଟା ପିଆଜ ରଖିଥିଲି, ତେଜପତ୍ର, ବଡ଼ ଇଲାଇଚି, ଛୋଟ ଇଲାଇଚି ସବୁ ପକାଇଦେଲି। ପକାଇ ଦେଇକି ତାକୁ ଛାଡ଼ିଦେଲି। ତା ଭିତରେ ମୋ ସ୍ୱାମୀ ଆସି ମଝିରେ ମଝିରେ ମୋତେ ହେଲ୍ପ କରିଦେଉଥିଲେ। ଆହା ହା, ମୋ ସ୍ୱାମୀ କେତେ ଭଲ! ସାଙ୍ଗମାନେ, ଆପଣଙ୍କ ସ୍ୱାମୀମାନେ ଆପଣଙ୍କୁ ଏମିତି ହେଲ୍ପ କରନ୍ତି କି ନାହିଁ, କମେଣ୍ଟ ବକ୍ସରେ ଲେଖିକି କହିବେ ମୋତେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଲାଇକ୍ ସେୟାର ବି କରିବେ। ଦେଖନ୍ତୁ, କଥା ହଉ ହଉ ମୋର ମସଲା ବି ରେଡ଼ି ହେଇଗଲାଣି ଆଉ ଚିକେନ୍ ହେଇଯିବ ଫଟାଫଟ। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଦେଖାଗଲାଣି। ବହୁତ ସୁନ୍ଦର ବି ବାସୁଛି। ଖାଇବା ପାଇଁ କ'ଣ ଟେଷ୍ଟ ଲାଗିବ ଜାଣିନି। ଖାଇଲା ପରେ ଆପଣଙ୍କୁ ଜଣାଇବି କେମିତି ହେଇଛି। ଆପଣମାନେ ଏମିତି ବି ଥରେ ବନେଇକି ଖାଇବେ, ଦେଖିବେ କେମିତି ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୋର ତ ପୁରା ପାଟିରୁ ଲାଳ ଗଡ଼ିଲାଣି। ଆପଣଙ୍କୁ କ'ଣ ଲାଗୁଥିବ ମୁଁ ଜାଣିନି। ଆଉ ବହୁତ ଦିନ ପରେ ମୁଁ ଦେଶୀ ଚିକେନ୍ ବି ଖାଉଛି। ବହୁତ ଦିନ ତଳେ ଖାଇଥିଲି ଦେଶୀ ଚିକେନ୍ ଆଉ ଆଜି ଆମର ହେଇଛି। ଦେଖିବା କ'ଣ ଲାଗୁଛି। ଚିକେନ୍ ଅଲମୋଷ୍ଟ ହେଇଗଲାଣି, ଆଉ କିଛି ହେବାର ନାହିଁ। ତାକୁ ଢାଙ୍କି ଦେଇକି ଗ୍ୟାସ୍ଟାକୁ ଅଫ୍ କରିଦେବା। ଦେଖନ୍ତୁ, ଏବେ ଆସିଗଲୁ ଆମେ ମା ଝିଅ ଖାଇବୁ। ପ୍ରଥମେ ମୋ ଝିଅ ଚାଖିକି କହିବ କ'ଣ ଲାଗୁଛି। ଧନ, ଖାଇକି କହିଲ କେମିତି ହେଇଛି ଚିକେନ୍? ଆଚ୍ଛା, ଗରମ ଅଛି। ଆଚ୍ଛା, ମୁଁ ଖୋଇଦେଉଛି, ମୁଁ ଖୋଇଦେଉଛି। ଆଚ୍ଛା, ମୁଁ ଖୋଇଦେବି। ମୋ ଧନ ଖାଇକି କହିବ କେମିତି ହେଇଛି ଚିକେନ୍। ହଁ, ଏବେ ଆଙ୍କର ଆ ଆ। କେମିତି ହେଇଛି ଧନ? ଲାଇକ୍। ଖାଇ ପିଇ ସାରି ମା ଝିଅ ଆସିଲୁ ଟିକେ ବାହାରକୁ ବୁଲିବା ପାଇଁ। ଦେଖନ୍ତୁ, ବାହାରେ ଏମିତି ପାଗ ଯେ ପାଗ ଦେଖିକି ଆଉ ବୁଲିବା ପାଇଁ ବି ଇଚ୍ଛା ହେଲାନି। ପେଟ ଇଆଡ଼େ ଫୁଲକୁ ପାଗ ବି ଇଆଡ଼େ ଥଣ୍ଡା। ମନ କଲା ଯେ ମା ଝିଅ ଯାଇକି ଶୋଇପଡ଼ିବୁ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।